ସେଇଠୁ ମାରିବ ଏଇଠି ଡେଇଁ ଆସି Tiger is hungry, man. କଣ ଦେଖୁଛୁ ଡେଇଁ ମାରିବ ଆସିବ ବଡ଼ ବଡ଼ ଷ୍ଟେପ୍ ନେଇକି ଆସିବ Yes, you are like going in the territory. हाँ करছে কেরা ଭରସା ନାହିଁ ଆଗରୁ ଯେତେବେଳେ ଚିତା ଗଡ଼ା ଡେଇଁଯିବ କେତେ ବାଟ ଯିବ ଡେଇଁକି ଚାଲି ଆସନ୍ତା ଏପଟେ କାଇଁ ପୁଅ ଦେଖୁନି ପୁଅ କାଟିଦେଲେ ବା ଭିଡ଼ିଓ କଲେ ଦେଖାଉନି ଏଭଳିଆ ଦେଖା କାଟିଦେଲା ମୁଁ କଲ୍ କରିଥିଲି କାଟିଦେଲା ଭିଡ଼ିଓ କରିକି ଦେଖେ ଭିଡ଼ିଓ କରିକି ଛାଡ଼ି ଭିଡ଼ିଓ କରିକି ପଠେଇଦେଲା Tiger might jump and come away. ମାରିତେ ମନ